ଜୀବନ ଦେଇ ଜିତାଇଲେ ସଞ୍ଜୁ, ଇତିହାସ ରଚିଲା ଭାରତ। ଅଳ୍ପ କିଛି ଦିନ ମଧ୍ୟରେ ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। ଏହା ପୂର୍ବରୁ ଭାରତର ସବୁ ଖେଳାଳି ୱେଷ୍ଟଇଣ୍ଡିଜ୍ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛନ୍ତି। କିନ୍ତୁ ଗତକାଲି ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଏକ ୱାର୍ମ-ଅପ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତର ଷ୍ଟାର ୱିକେଟ୍ କିପର ସଞ୍ଜୁ ସାମସନ୍ ଉଡ଼ି ଉଡ଼ି କ୍ୟାଚ୍ ଧରିଥିଲେ। ଏ କ୍ୟାଚ୍କୁ ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ସଞ୍ଜୁ ସାମସନଙ୍କ ଏହି କ୍ୟାଚ୍ ଦେଖି ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି ତାଙ୍କ ତାରିଫ କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ଘଟଣା। ଗତକାଲି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଭଲ ପ୍ରଦର୍ଶନ କରିଥିଲେ। ଭାରତ ୱେଷ୍ଟଇଣ୍ଡିଜ୍ ଆଗରେ 186 ରନର ଟାର୍ଗେଟ୍ ଦେଇଥିଲା। ଏହାପରେ ୱେଷ୍ଟଇଣ୍ଡିଜ୍ ଦଳ 187 ରନର ସ୍କୋରକୁ ପିଛା କରିବାକୁ ଆସିଥିବା ବେଳେ ଏହାପର 18ତମ ଓଭରରେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ୱେଷ୍ଟଇଣ୍ଡିଜକୁ ମ୍ୟାଚ୍ ଜିତିବା ପାଇଁ ଅନ୍ତିମ ଦୁଇ ଓଭରରେ 40 ରନର ଦରକାର ଥିବା ବେଳେ ଭାରତ ପାଇଁ ବୋଲିଂ କରିବାକୁ ଆସିଥିଲେ ଷ୍ଟାର ବୋଲର ଦୀପକ ଚହର। ଦୀପକ ଚହର ଦ୍ୱିତୀୟ ବଲଟି ଅଫ୍ ସାଇଡ୍ରେ ପକାଇଥିବା ବେଳେ ଏହି ବଲଟିକୁ ପୋରଲ ସଟ୍ ମାରିବାକୁ ଯାଇଥିବା ବେଳେ ବଲଟି ବ୍ୟାଟ୍ରେ ଏଜ୍ ଲାଗିଥିଲା। ଏହି ବଲଟିକୁ ସଞ୍ଜୁ ସାମସନ୍ ଉଡ଼ି ଉଡ଼ି କ୍ୟାଚ୍ ଧରି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।